ଝିଅଟିଏ ଘରକୁ ଆସିଲେ ସମସ୍ତେ କୁହନ୍ତି ଘରକୁ ଲକ୍ଷ୍ମୀ ଆସିଲା ବୋଲି, କିନ୍ତୁ ଯେତେବେଳେ ସେ ବଡ଼ ହେଇଯାଏ ସମସ୍ତେ କୁହନ୍ତି ତା ପାଇଁ ଧନ ଖର୍ଚ୍ଚ କରିବାକୁ ପଡ଼ିବ, ଘରୁ ଯିବନି ଯେ ଆମକୁ ଭିକାରୀ କରି ଚାଲିଯିବ। କହିଲେ, ଯଦି ଝିଅଟିଏ ଜନ୍ମ କରି ତା ପାଇଁ ଧନ ଖର୍ଚ୍ଚ କରିବାକୁ ପଡ଼ୁଛି, ତାହେଲେ ପୁଅଟିଏ ଜନ୍ମ କରି ତା ପାଇଁ କ'ଣ ସମ୍ପତ୍ତି ରଖିବାକୁ ପଡ଼ୁନି? ଝିଅଟିଏ ଶିକ୍ଷା କ୍ଷେତ୍ରରେ ଆଗକୁ ଯାଏ ତାହେଲେ ତାକୁ ଶୁଣିବାକୁ ପଡ଼େ ଯେ ଝିଅଟିଏ ଏତେ ପାଠ ପଢ଼ିଲେ କ'ଣ ହେବ, ବାପା ମାଆକୁ କ'ଣ କାନ୍ଧରେ ନେବ, ରୋଷେଇ ଶିଖୁ, ଘରକରଣା ଶିଖୁ, ବାହାଘର ପରେ କାମରେ ଆସିବ। କିନ୍ତୁ ଯଦି ସେଇ ସ୍ଥାନରେ ପୁଅଟିଏ ପାଠ ପଢ଼େ ତାହେଲେ ସମସ୍ତେ କୁହନ୍ତି ପୁଅଟିଏ ପାଠ ପଢ଼ୁ, ଅଫିସର ହେବ, ବାପା ମାଆଙ୍କର ନାଁ ରଖିବ, କରି ପରିବାର ଚଳେଇବ। ଯଦି ବିବାହ ପରେ ପୁଅ ବୋହୂକୁ ଖରାପ ବ୍ୟବହାର କରୁଛି ତାହେଲେ ସେଇଟା ବୋହୂର ଭାଗ୍ୟ, ଆଉ ଯଦି ବୋହୂ ତା'ର ପ୍ରତ୍ୟୁତ୍ତର କରୁଛି ତାହେଲେ ସେ ବୋହୂ ଅଲକ୍ଷଣୀ ଆଉ ଉଦ୍ଦଣ୍ଡୀ। ଗର୍ଭ ଯନ୍ତ୍ରଣାରେ ଛଟପଟ ହେଲା ପରେ ପରିଶେଷରେ ଯେତେବେଳେ ସନ୍ତାନଟିଏ ଜନ୍ମ ହୁଏ, କେହି ପଚାରନ୍ତିନି ମାଆର ପରିସ୍ଥିତି ବର୍ତ୍ତମାନ କେମିତି ଅଛି, କିନ୍ତୁ ପଚାରିବେ ପୁଅ ହେଇଛି ନା ଝିଅ ହେଇଛି। ଯଦି ପୁଅ ହେଇଥିବ ତ ଭଲ, ଆଉ ଯଦି ଝିଅ ହେଇଥିବ ସମସ୍ତେ କହିବେ ଓହୋ ଝିଅଟିଏ ହେଇଛି। କେଜାଣି କେବେ ପୁଅ ମୁହଁ ଦେଖିପାରିବ କି ନାହିଁ। ଗୋଟେ ଗୋଟେ ଜାଗାରେ ତ ନାରୀକୁ ବଂଶ ରକ୍ଷାର ଗୋଟେ ମାଧ୍ୟମ ଭାବରେ ଭାବି ନେଇଥାନ୍ତି। ପରିବାର ଏବଂ ସ୍ୱାମୀର ଯତ୍ନ ନେବା, ତା ସହିତ ପିଲାମାନଙ୍କର ଲାଳନ ପାଳନରେ ନାରୀଟିଏ ତା'ର ନିଜର ଅସ୍ତିତ୍ୱ ଭୁଲି ଯାଇଥାଏ। ଏମିତିକି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନାରୀ ଜୀବନଟା ଖାଲି ଯନ୍ତ୍ରଣା ହିଁ ଯନ୍ତ୍ରଣା। ତଥାପି ଏ ସମାଜ କହେ ଏଇଟା ହେଉଛି ନାରୀର ଧର୍ମ ଆଉ କର୍ତ୍ତବ୍ୟ।